ଖାଲି ମହିଳା ଭୋଟକୁ ଆଟ୍ରାକ୍ସନ୍ କରିବା ପାଇଁ ଏସବୁ ଚାଲିଛି। ପ୍ରତି ବ୍ଲକ୍ର ହଉ ବଢ଼ିଆ ଗୋଟେ ଗୋଟେ ଘର ହେଇଯିବ, ଝିଅମାନେ ଆମର ସେଠି ଟ୍ରେନିଂ ନେବେ, ଏକାଠି ହେବେ, ଖାଇବେ ପିଇବେ ଶୋଇବେ, ସବୁ ବଢ଼ିଆ କାମ ହବ ହବା ଦରକାର ହେଇଯାଉ। ସେ ତ ସବୁ ପାଞ୍ଚ ଟିପ୍ ଆଉ ଚାଲିଗଲାଣି, ସବୁ ସେ ସୁପରଭିଜନ୍ କରିବେ, ଇଏ ମହିଳା ମିଶନ୍ ବି ସେ ବୁଝିବେ। ଆଗ ଘର ଗୋଟେ ଗୋଟେ ହେଇଯାଉ ବ୍ଲକ୍ରେ, କିଛି ମହିଳା ଯାଇ ପସନ୍ଦୁ ଟ୍ରେନିଂ ନିଅନ୍ତୁ, ତାହେଲେ ଆମେ ଜାଣିବା କିଛି ହେଲା, କିଛି ହେଇନି। ସେ ପଞ୍ଚାୟତ ମ୍ୟୁନିସିପାଲିଟି ଭୋଟକୁ ଦେଖିକି ଯାହା ସବୁ ଯୋଜନା କରାହେଉଛି। ଆଉ ତୁମର ଯଦି ଏତେ ନାରୀଙ୍କ ପ୍ରତି ତୁମ ହୃଦୟ, କିନ୍ତୁ 33% କଂଗ୍ରେସ ଡିମାଣ୍ଡ କରିଛି ଲୋକସଭାରେ, ଭାରତର ଏମ୍ପିରେ 33% କରୁନ, ତୁମେ ସରକାର